ଶୁଭ ସନ୍ଧ୍ୟା। ସମସ୍ତ ଦର୍ଶକ, ଓଡ଼ିଆ ପ୍ରେମୀ ତଥା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଜ୍ଞାନ ପ୍ରାପ୍ତି ପାଇଁ ଗୁରୁଙ୍କ ଆବଶ୍ୟକତା ଏବଂ ଆଶୀର୍ବାଦ ଯେପରି ଅପରିହାର୍ଯ୍ୟ, ପୁସ୍ତକର ଆବଶ୍ୟକତା ମଧ୍ୟ ସେହିପରି ଅପରିହାର୍ଯ୍ୟ। ବିଦ୍ୟାର୍ଥୀଙ୍କ ପାଇଁ ପୁସ୍ତକର ସ୍ଥାନ ସ୍ୱତନ୍ତ୍ର। ବିନା ପୁସ୍ତକ ପଠନରେ ଜ୍ଞାନର ଆଲୋକକୁ ଦେଖିବା ପ୍ରାୟ ଅସମ୍ଭବ। ପୁସ୍ତକ ହେଉଛି ସମସ୍ତ ଜ୍ଞାନର ଭଣ୍ଡାର। ସମସ୍ତଙ୍କ ପାଇଁ ପୁସ୍ତକ ପଠନ ଓ ତା'ର ଯତ୍ନ ନେବା ନିହାତି ଜରୁରୀ। ପୁସ୍ତକ ଗୁରୁତୁଲ୍ୟ ଓ ଆଦରଣୀୟ। ପାଠକମାନଙ୍କୁ ସେ ଜ୍ଞାନର ଭଣ୍ଡାର ଖୋଲି ଦେଇଥାଏ ଏବଂ ଜ୍ଞାନର ଆଲୋକ ଆଡ଼କୁ ଅଗ୍ରସର କରାଇଥାଏ। ଆସନ୍ତୁ, ଆଜି ଆମେ ପୁସ୍ତକର ଉପାଦେୟତା ଉପରେ ଆଧାରିତ ଏକ କବିତା ଶୁଣିବା। କବିତାର ଶୀର୍ଷକ ଜ୍ଞାନର ଭଣ୍ଡାର। ଲେଖିଛନ୍ତି କୁଲମଣି ମେହେର। ପୁସ୍ତକ ଅଟଇ ବିଶ୍ୱେ ଜ୍ଞାନର ଭଣ୍ଡାର, ଅଟଇ ଗୁରୁ ସେ ପୁଣି ସକଳ ଜନର, ଅଟଇ ଗୁରୁ ସେ ପୁଣି ସକଳ ଜନର। ଅକ୍ଷୟ ତୁଣୀର ପ୍ରାୟ ଜ୍ଞାନ ସରେ ପୂର୍ଣ୍ଣ, କରିଥାଏ ମୂଢ଼ ଜନେ ଆଲୋକ ପ୍ରଦାନ, କରିଥାଏ ମୂଢ଼ ଜନେ ଆଲୋକ ପ୍ରଦାନ। ନାହିଁଟି ବାଛ ବିଚାର ଜାତି ଧର୍ମ ବର୍ଣ୍ଣ, ଜ୍ଞାନ ବିତରଣେ କେବେ ନୁହଇ କାର୍ପଣ୍ୟ, ଜ୍ଞାନ ବିତରଣେ କେବେ ନୁହଇ କାର୍ପଣ୍ୟ। ଜ୍ଞାନୀ ମୂଢ଼ ସକଳର ଅଟଇ ଆଲୋକ, ସଖା ସହୋଦର ବନ୍ଧୁ ଅଟଇ ପୁସ୍ତକ, ସଖା ସହୋଦର ବନ୍ଧୁ ଅଟଇ ପୁସ୍ତକ। ତାର ସମ ଗୁରୁ ଆଉ ଦୁନିଆରେ ନାହିଁ, ନିଷ୍କପଟ ହୃଦୟରେ ଜ୍ଞାନ ଦିଏ ସେହି, ନିଷ୍କପଟ ହୃଦୟରେ ଜ୍ଞାନ ଦିଏ ସେହି। ପୁସ୍ତକ ଅଟଇ ଏକା ସର୍ବଜ୍ଞାନଦାତା, ଯତନରେ ତାର ସେବା କର ଆହେ ଭ୍ରାତା, ଯତନରେ ତାର ସେବା କର ଆହେ ଭ୍ରାତା। ଛାତ୍ର ଛାତ୍ରୀ ସଦାବେଳେ ହୁଅ ଯତ୍ନବାନ, ପୁସ୍ତକ ରୂପୀ ଗୁରୁକୁ କର ହେ ସମ୍ମାନ, ପୁସ୍ତକ ରୂପୀ ଗୁରୁକୁ କର ହେ ସମ୍ମାନ। ପୁସ୍ତକର ସେବା ଯତ୍ନ କର ନିତିଦିନ, ପୁସ୍ତକ ନଷ୍ଟ ନ ହେଉ ରଖ ତାର ଧ୍ୟାନ, ପୁସ୍ତକ ନଷ୍ଟ ନ ହେଉ ରଖ ତାର ଧ୍ୟାନ।